ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ଲଙ୍କା ଆଚାର। ଏଇ ଯେଉଁ ଲଙ୍କା ଦେଖୁଛନ୍ତି, ଏଇଟା ଓନ୍ଲି ଶୀତ ଦିନେ ହିଁ ମିଳେ। ତ ଏଇଟା ବେଶୀ ରାଗ ନୁହେଁ। ତାକୁ ଭଲରେ ଧୋଇ ସଫ୍ କ୍ଲିନ୍ କରି ତା ମଝିରୁ ଏମିତି ମୁଁ କାଟିକି ସବୁ ମଞ୍ଜି ବାହାର କରିଦେଇଥିଲି ଆଉ ଖରାରେ ଶୁଖେଇ ଦେଇଥିଲି ପୁରା ଡ୍ରାଏ ହେବା ଯାଏଁକେ, ପାଣି ଯେମିତି କିଛି ବି ନଥିବ। ଆଚାରର ସବୁଠୁ ଶତ୍ରୁ ହେଲା ପାଣି। ତାପରେ ଏଠି ପାନମଧୁରୀ, ଜିରା, ସୋରିଷ, ମେଥି, ଧଣିଆ, ଗୋଟା ଜୁଆଣି ଆଉ ଗୋଲମରିଚ, ତାକୁ ନେଇକି ଜଷ୍ଟ କଢ଼େଇରେ ଟିକେ ଖାଲି ଡ୍ରାଏ କରିଦେବେ, ଉଷୁମ କରିଦେବେ। ତାପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସେ ଗ୍ରାଇଣ୍ଡିଙ୍ଗ ହେଲା ଭିତରେ ଏପଟେ ତେଲ ଗରମ କରିଦେବା। ସୋରିଷ ତେଲ ଏମିତି ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଆ ଦେହରେ ଲୁଣ, ଲଙ୍କା ଗୁଣ୍ଡ ଆଉ ଗୋଟା ଜୁଆଣି, କଳା ଜିରା, ହଳଦୀ ଆଉ ଆମଚୁର ପାଉଡ଼ର। ଆମଚୁର ପାଉଡ଼ରଟା ନିହାତି ଦେବେ, ଯେହେତୁ ଏଥିରେ କିଛି ଆମ୍ବିଳା ଜିନିଷ ନାହିଁ, ତ ସେଇଟା ପକାଇଲେ ଟେଷ୍ଟି ଲାଗିବ। ଆଉ ଯେଉଁ ଲଙ୍କା ମଞ୍ଜି ଶୁଖିଥିଲା, ସେଇଟା ଭିନେଗାର ଆଉ ସେ ତେଲକୁ ଅଳ୍ପ ଅଳ୍ପ ଦେଇକି ଏମିତି ହାତରେ ଚକଟି ଦେବେ। ବେଶୀ ଦେବେନି, ନହେଲେ ପାଣି ହେଇଯିବ ଯଦି ଭିତରେ ଷ୍ଟଫିଂ ରହିବନି। ଯେମିତି ଏମିତି ଷ୍ଟଫିଂ ପୁରଉଛି, ଏମିତି ଷ୍ଟଫିଂ ତାକୁ ପୁରେଇ ଦେଇକି ତାପରେ ଆମେ ସେ ଯେଉଁ ତେଲ ଗରମ କରିଥିଲେ, ସେ ତେଲ ଦେହରେ ଏମିତି ଗୋଟେ ଗୋଟେ ଧୀରେ ଧୀରେ ଏମିତି ଡିପ୍ କରିକି, ତାପରେ ଟିକେ ତେଲରେ ଡିପ୍ କରିକି ତାପରେ ଆମେ ତାକୁ ଜାର୍ରେ ରଖିଦେବା। ଆଉ ଜାର୍ରେ ଲଙ୍କା ବୁଡ଼ିବା ଯାଏଁକେ ସୋରିଷ ତେଲ ଦେଇପାରିବେ। ନହେଲେ ଯଦି ନ ଆପଣ ତେଲ ଏତେ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଏମିତି ଡ୍ରାଏ ରଖିବେ ଅଳ୍ପ ତେଲ ଦେଇକି, ତାକୁ ଟିକେ ଏପଟ ସେପଟ କରିବେ ମଝିରେ ମଝିରେ ଡେଲି, ଆଉ ତାକୁ ଫ୍ରିଜ୍ରେ ରଖିଦେବେ। ତେଲ ଯଦି ଦେବେ, ସେଇଟା ବାହାରେ ରହିବ, କିଛି ଖରାପ ହେବନି। ଆଉ ଯଦି ତେଲ ନ ଦେଉଛନ୍ତି, ତାହେଲେ ତାକୁ ଫ୍ରିଜ୍ରେ ରଖିଦେବେ, ସେ ଆରାମସେ ରହିବ।